जय जगन्नाथ वेलकम टू माय यूट्यूब चैनल तपस्विनी लाइफस्टाइल। आसतु आज आउ गोटे ब्लॉग स्टार्ट कर। आम जाऊँ गात खोलिया माने फिस्ट जो हम बेड़ा कौन एमती मोर बे ओके through the highways till my shadow turns to sun rays, and on we'll go through the wastelands, through the highways, and on we'll go. Through the highways till my shadow turns to sun rays, and on we'll go through the wastelands, through the highways, and on we'll go. एटा चिल्कु भी हम ये सब आमर पियाज आलू बिलाती एरा सब मसला मसली सब आटा बंधाकोबी छेंचड़ा हम बोईतालू सॉस देख माछ हम देख माछ आमर चाउल धुआई कण भात रंधा हम चुली मुली खड़ा सब ये पानी आमर
ଭଲ ଅଛି ତମେ ରାନ୍ଧିବ ଯୋଉଦିନ କୁଣ୍ଡନର ନଜତି ବଦନାରେ ଯୋଉଦିନ ମନ ମର ନଭଜିବ ତୋଗାରେ ଜାଣିବୁ ସେଦିନ ହେ କଳା ବଦନ ଜାଣିବୁ ସେଦିନ ହେ କଳା ବଦନ ମୁଁ ନାହିଁ ଆଉ ଦୁନିଆରେ ମୁଁ ନାହିଁ ଆଉ ଦୁନିଆରେ ମୁଁ ନାହିଁ ଆଉ ଦୁନିଆରେ ଦେଖିଲା ତ ସ୍ୱପ୍ନ ନିରାହ ସଜା ହେଲା ତୋର ପ୍ରେମ କିଛି ବାଜୁନି ଏ ଦେଖନ୍ତୁ ଆମେ ଫିଷ୍ଟ କରୁଥିଲୁ ଫିଷ୍ଟର ଅଧା ଅଧି ଯାଏ ଚାଲିଗଲାଣି ଏ ପ୍ରକାର ସବୁ ବିଲାତି ପ୍ରକାର ସବୁ କଟା ଚାଲିଛି ଏଠି କୋବି ଛଣା ଚାଲିଛି ଏଠି ଆଳୁ ଅଛି ଏଠି ଛଣା ଚାଲିଛି ଦେଖନ୍ତୁ ସମସ୍ତେ ଏଇଠି ସବୁ ଆମ ବାଡ଼ି No, I don't wanna waste what's left. And on we'll go through the wastelands, through the highways, till my shadow turns to sun rays. ଚାମିଲ ଦେଇ ମାଛ ଛାଣିଛନ୍ତି ଏବେ ଭାତ ବସେଇଲେ କଷୁନିଲା ଷ୍ଟାଇଲ ଦେଇ ତାଙ୍କର କୋବି ଛାଣିଛନ୍ତି ଦେଖନ୍ତୁ କୋବି ଛଣା ଚାଲିଛି ଭାଉଜ ଠିଆ ହେଇଛନ୍ତି ତାଙ୍କ ଝିଅକୁ ଦେଖାଉଛନ୍ତି ଅନା Turns to sun rays, and on we'll go through the wastelands, ଛୁଆ ମା ଦେ ଗୋଟେ and on we'll go. ଆମର ଚିଲକୋବି ହଉଛି ଏଠି ପରିବା ମାନେ ସିଝୁଛନ୍ତି We'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go.
ବ୍ଲଗ ହଉଛି। wastelands through the highways and ବାଟରେ ଦିଅ। ମାଛ ଟିକେ ଆଦ ବୁଲୁ ମାଛ ଖଣ୍ଡେ ଭାଙ୍ଗି ଟିକେ ଦେଇଦେ ନୁନା ଆଣିଛ ନୁନା ଟିକେ ନୁନା ଆଇଲ କ ହଜାରେ କ 1200 ପାଣି ରଖିଦେ ବଢିଆ ବୁଲାନା ଗଲା କଲ ପାଣି ବୁଲାନା ଖାଲି ପାଣି ପଡିଆ ରଖିଦେ ଦଉଛି ଦଉଛି ମାଛ କାଟା ରଖିବୁନି ଦେଖି ନା ଠୁଙ୍ଗା ନା ତେହି ଜାଗା ଦେଖିବନି ଲ ଯାଇ ଏଇଦିନ ନେଇକି ଦେନି ଛୁଆ ପୁଅକୁ ଭାତ ହେ ଥାଳିରେ ଦେଇଦେ ଆଉ ବେଲା ଆଉ ଗୋଟେ ଲ ଆଉ ପାଣି ଦେଇଥିଲ ପୁଅ କଣ ଖାଇବୁ? ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ।